ଅସ୍କାର ସ୍ୱାଗତ କରୁଛି ସାଙ୍ଗମାନଙ୍କର ଭୋକାବ୍ ସିରିଜ୍ରେ, ଯେଉଁଥିରେ ଆମେ ଟପ୍ 21 ସବଷ୍ଟିଟ୍ୟୁସନ୍ ନେମ୍ସ ଅଫ୍ ସାଇଣ୍ଟିଫିକ୍ ଇନ୍ଷ୍ଟ୍ରୁମେଣ୍ଟ ଆଜି ଆମେ ଚର୍ଚ୍ଚା କରିବା। ଯଦି ଏହାର PDF ଆପଣ ଦରକାର ତାହେଲେ ଆମ ଟେଲିଗ୍ରାମ୍ ଗ୍ରୁପ୍ ଜଏନ୍ କରିପାରିବେ, ସେଇଠି ଏହାର PDF ମୁଁ ପୋଷ୍ଟ କରିଦେବି। ଯଦି ପ୍ରିଭିୟସ୍ ପାର୍ଟସ୍ ଗୁଡ଼ା ଦେଖିନାହାନ୍ତି ତାହେଲେ ଉପରେ ଆଇ ବଟନ୍ ଉପରେ କ୍ଲିକ୍ କରିବେ, ସେଇ ପାର୍ଟସ୍ ଗୁଡ଼ା ଦେଖିବେ, ତାପରେ ଏଇ ପାର୍ଟକୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମତଃ ଆସିଛନ୍ତି, ଭିଡ଼ିଓଟା ପ୍ରଥମତଃ ଦେଖୁଛନ୍ତି, ନିଶ୍ଚୟ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଭିଡ଼ିଓକୁ ଲାଇକ୍ କରିବାକୁ ଭୁଲିବେ ନାହିଁ। ଚାଲନ୍ତୁ ଆମେ ଯିବା ଫାର୍ଷ୍ଟ ପାର୍ଟ, ଯେଉଁଟାକି ହେଉଛି କ'ଣ ଆମିଟର୍କୁ। ଆମିଟର୍ କେଉଁଥିପାଇଁ ୟୁଜ୍ ହୁଏ ଆପଣ ଦେଖିଥିବେ, ଆମିଟର୍ ୟୁଜ୍ ହୁଏ ମେଜରିଂ ଇଲେକ୍ଟ୍ରିକାଲ୍ କରେଣ୍ଟ। ଯେଉଁ ସ୍ମଲ୍ ଇଲେକ୍ଟ୍ରିକାଲ୍ କରେଣ୍ଟ, ସରି, ସେଇଟା ହେଉଛି ଗ୍ୟାଲଭାନୋମିଟର। ଆମିଟର୍ ଅଲଗା, ଗ୍ୟାଲଭାନୋମିଟର ଅଲଗା। ଗ୍ୟାଲଭାନୋମିଟର କ'ଣ, ଏଇଟା ହେଉଛି ସ୍ମଲ୍ ଇଲେକ୍ଟ୍ରିକାଲ୍ କରେଣ୍ଟସ୍ ଗୁଡ଼ାକ ମେଜର୍ କରିବା ପାଇଁ ଆପଣ ଗ୍ୟାଲଭାନୋମିଟର ୟୁଜ୍ କରିବେ। କିନ୍ତୁ ଲାର୍ଜ ଇଲେକ୍ଟ୍ରିକାଲ୍ କରେଣ୍ଟସ୍ ଗୁଡ଼ାକ ତାକୁ ମେଜର୍ କରିବା ପାଇଁ ଆମକୁ କ'ଣ ଦରକାର, ତାକୁ ଦରକାର ଆମିଟର୍। ଓକେ, ଥାର୍ଡ଼ କ'ଣ, ଇନ୍ଷ୍ଟ୍ରୁମେଣ୍ଟ ଫର୍ ମେଜରିଂ ଏୟାର୍ ପ୍ରେସର। ଏୟାର୍ ପ୍ରେସରକୁ ମେଜର୍ କରିବା ପାଇଁ ଆମକୁ କ'ଣ ଦରକାର, ସେଇଟା ହେଉଛି ବାରୋମିଟର, ରାଇଟ୍। ଓକେ, ଯଦି ଆପଣଙ୍କୁ ହିଟ୍ କେତେ ଆବଜର୍ଭ ହେଇଛି ସେଇଟା ଯଦି ମେଜର୍ କରିବାର ଅଛି ତାହେଲେ କ'ଣ ୟୁଜ୍ କରିବେ, ସେଇଟା ୟୁଜ୍ କରିବେ କ୍ୟାଲୋରି ମିଟର। କ୍ୟାଲୋରି ମିଟର କ'ଣ ହେଇଯିବ, କ୍ୟାଲୋରି ମିଟର ହେଉଛି ଇନ୍ଷ୍ଟ୍ରୁମେଣ୍ଟ ଫର୍ ମେଜରିଂ ହିଟ୍ ଆବଜର୍ଭ, ରାଇଟ୍। ଓକେ, ତାପରେ କ'ଣ, ଇନ୍ଷ୍ଟ୍ରୁମେଣ୍ଟ ଫର୍ ମେଜରିଂ ଟାଇମ୍। ଯଦି ଟାଇମ୍ ମେଜର୍ କରିବାର ଅଛି ତାହେଲେ କ'ଣ ଲେଖିଦେବି, କ୍ରୋନୋମୋମିଟର। ଏଠାରେ ଏଇଟା ଯେଉଁ କ୍ରୋନୋମୋ ଲେଖା ହେଇଛି ଏହାର ରୁଟ୍ ୱାର୍ଡ଼ଟା କ'ଣ, ଟାଇମ୍ର ରୁଟ୍ ୱାର୍ଡ଼ ହେଉଛି କ୍ରୋନୋ, ରାଇଟ୍। କ୍ରୋନୋ ମାନେ କ'ଣ ହେଉଛି, ଟାଇମ୍। ସେଥିଲାଗି ଆପଣ ଦେଖିଥିବେ କ୍ରୋନୋଲୋଜି, କ୍ରୋନୋଲୋଜି, କ୍ରୋନୋଲୋଜି ମାନେ ଯେଉଁ ଟାଇମ୍ର ଅର୍ଡ଼ର, ଯେଉଁଟା ଅର୍ଡ଼ର ଅଫ୍ ଟାଇମ୍, ରାଇଟ୍। ଗୋଟେ କ୍ରନିକଲ୍ସ ଦେଖିଥିବେ, କ୍ରନିକଲ୍ସ, ରାଇଟ୍। ଗୋଟେ ଫିଲ୍ମଟା ଥିଲା ସେଇଟା ହେଉଛି କ୍ରନିକଲ୍ସ ଅଫ୍ ନାର୍ନିଆ, ରାଇଟ୍। କ୍ରନିକଲ୍ସ ମାନେ ସେ ହାଇରାରିକାଲ୍ ଅର୍ଡ଼ର, ଟାଇମ୍ର ଯେଉଁ ଅର୍ଡ଼ରଟା ସେଇଟା କହନ୍ତି କ୍ରନିକଲ୍ସ ବୋଲି, ରାଇଟ୍। ତାହେଲେ କ୍ରୋନୋଟା କ'ଣ ହେଇଯିବ, କ୍ରୋନୋ ହେଇଯିବ ଟାଇମ୍। ତାହେଲେ ଯେଉଁ ଇନ୍ଷ୍ଟ୍ରୁମେଣ୍ଟର ଟାଇମ୍ ମେଜର୍ କରେ ସେଇଟା କ'ଣ କୁହାଯିବ, କ୍ରୋନୋମିଟର କୁହାଯିବ। ନେକ୍ସଟ୍ କ'ଣ ହେବ, ହାଇଡ୍ରୋମିଟର। ହାଇଡ୍ରୋମିଟରଟା କ'ଣ, ହାଇଡ୍ରୋମିଟର ଇନ୍ଷ୍ଟ୍ରୁମେଣ୍ଟ ଫର୍ ମେଜରିଂ ସ୍ପେସିଫିକ୍ ଗ୍ରାଭିଟି ଅଫ୍ ଲିକ୍ୱିଡ୍ସ, ସ୍ପେସିଫିକ୍ ଗ୍ରାଭିଟି ଅଫ୍ ଲିକ୍ୱିଡ୍ସ। ଆପଣ ବହୁତ ଥର ଦେଖିଥିବେ ଯେ ପାଣିଟା ଉପରେ ଥିବ ଆଉ ତା ଉପରେ ଅଏଲ୍ ଭାସୁଥିବ, ଦେଖିଥିବେ ବହୁତ ଥର, ରାଇଟ୍। ପାଣି ଉପରେ କ'ଣ ଭାସୁଛି, ଅଏଲ୍ ଭାସୁଛି, ରାଇଟ୍। ଯଦି ପାଣି ଉପରେ ଅଏଲ୍ ଭାସୁଛି ତାହେଲେ ଅଏଲ୍, ଏଇଟା କ'ଣ, ଏଇଟା ହେଉଛି ଆପଣଙ୍କର ୱାଟର୍। ଓକେ, ତାହେଲେ ପାଣି ଉପରେ ଅଏଲ୍ ଭାସୁଛି ତାହେଲେ ଅଏଲ୍ର ସ୍ପେସିଫିକ୍ ଗ୍ରାଭିଟି କମ୍ ଆଉ ୱାଟର୍ ସ୍ପେସିଫିକ୍ ଗ୍ରାଭିଟି ହେଉଛି ଅଧିକ, ମାନୁଛନ୍ତି ମୋ କଥା। ତ ସେ ଯେଉଁ ସ୍ପେସିଫିକ୍ ଗ୍ରାଭିଟି ଗୋଟା ତାକୁ ମେଜର୍ କରିବା ପାଇଁ କ'ଣ ଦରକାର, ସେଇଟା ଦରକାର ହାଇଡ୍ରୋମିଟର ଦରକାର। ଓକେ, ନେକ୍ସଟ୍ କ'ଣ, ଇନ୍ଷ୍ଟ୍ରୁମେଣ୍ଟ ଫର୍ ମେଜରିଂ ଦି ଆଇଜ୍, ଆଇ ପାୱାର। ଆଇ ପାୱାର ମେଜର୍ କରିବା ପାଇଁ କେଉଁ ଇନ୍ଷ୍ଟ୍ରୁମେଣ୍ଟ ଦରକାର, ସେଇଟା ହେଉଛି ଅପ୍ଥାଲ୍ମୋମିଟର। କ'ଣ ଥର କହିବେ, ଅପ୍ଥାଲ୍ମୋମିଟର। ବହୁତ ଥର ଆପଣ ଦେଖିଥିବେ ଯେ ଯେତେବେଳେ ଆଇ ସାଇଟ୍ କମଜୋର ହେଇଯାଏ, ଯେଉଁଠି ଆମେ ଯାଇକିରି ମେଜର୍ କରୁ ଆଇ, ଯେଉଁ ଆଇ ଯେଉଁଗୁଡ଼ାକ ମାଇଓପିଆ କି ହାଇପରମେଟ୍ରୋପିଆ ଯାହା ହେଇଯାଏ, -2 କି -1 ଯାହା ବି, ସେ ଯେଉଁ ମେଜରିଂ ଇନ୍ଷ୍ଟ୍ରୁମେଣ୍ଟ ହେଉଥିଲା, ଯେଉଁମାନେ ଯେଉଁ ଅପ୍ଟୋମେଟ୍ରିଷ୍ଟ ଯେଉଁମାନେ ତାକୁ ମେଜର୍ କରନ୍ତି ତାକୁ ଅପ୍ଟୋମେଟ୍ରିଷ୍ଟ ବୋଲି ବି ଆପଣ କହିପାରିବେ, ରାଇଟ୍। ଯେଉଁମାନେ ଆଖିକୁ ମେଜର୍ କରିକି ତାଙ୍କ ଯେଉଁ ପାୱାର୍ସ ଗୁଡ଼ାକ ଡିଟରମାଇନ୍ କରନ୍ତି, ତାହେଲେ ସେଇଟା କ'ଣ, ସେଇଟା ସେଇ ଯେଉଁ ଇନ୍ଷ୍ଟ୍ରୁମେଣ୍ଟ ୟୁଜ୍ କରନ୍ତି ସେଇଟା କହିଲେ ଅପ୍ଥାଲ୍ମୋମିଟର। ଅପ୍ଥାଲ୍ମୋମାନେ ସେଇଟା ଆଇଜ୍ ରିଲେଟେଡ଼୍ କୁହାଯାଏ, ରାଇଟ୍। ଓକେ, ନେକ୍ସଟ୍ ହେଉଛି କ'ଣ, ଇନ୍ଷ୍ଟ୍ରୁମେଣ୍ଟ ଫର୍ ମେଜରିଂ ହାଇ ଟେମ୍ପରେଚର। ଯେଉଁଠି ହାଇ ଟେମ୍ପରେଚର୍ ଆପଣ ମେଜର୍ କରିବେ, ରାଇଟ୍, ସେଠି କ'ଣ ୟୁଜ୍ କରିବେ, ସେଠି କହିବେ ପାଇରୋ। କାରଣ ପାଇରୋର ଅର୍ଥ କ'ଣ, ଫାୟାର। ଯେମିତି ଆପଣ ଗୋଟେ ୱାର୍ଡ଼ ପଢ଼ିଥିବେ ପାଇରୋମ୍ୟାନ୍ସର, ପାଇରୋମ୍ୟାନ୍ସର, ପାଇରୋଫୋବିଆ, ରାଇଟ୍। ଆଚ୍ଛା, ପାଇରୋଫୋବିଆଟା କ'ଣ ନା, ଫିୟର୍ ଅଫ୍ ଫାୟାର। ପାଇରୋମ୍ୟାନ୍ସର କ'ଣ, ଯେଉଁ ଲୋକ ସବୁ କ'ଣ ଫାୟାର ଲଗାଏ, ରାଇଟ୍। ଆଚ୍ଛା, ଏଇଟାକୁ ଆର୍ସୋନିଷ୍ଟ ବି ବହୁତ ଥର କହନ୍ତି, ଆର୍ସୋନିଷ୍ଟ। ଇମ୍ପୋର୍ଟାଣ୍ଟ ୱାର୍ଡ଼ ଗୁଡ଼ାକ ଏଇଟା ଗୋଟେ ଲେଖିଦେବେ, ଆର୍ସୋନିଷ୍ଟ ବି ବହୁତ ଥର କହନ୍ତି, ପାଇରୋମ୍ୟାନ୍ସର ଆର୍ସୋନିଷ୍ଟ, ରାଇଟ୍।
थर्मोमीटर होची कोन ना जैसे बॉडी टेम्परेचर राइट बॉडी टेम्परेचर की जिन थर्मोमीटर बहुत प्रकार है जो थी स्मॉल स्मॉल स्केल टेम्परेचर स्मॉल रेंज ऑफ टेम्परेचर सडा गेला रेंज ऑफ टेम्परेचर सडा गेला सडा को कोन यूज करबे तबो थर्मोमीटर यूज करबे किन जो हाई टेम्परेचर हेला सेट कोन यूज करबे पायरोमीटर यूज करबे नेक्स्ट कोन सेस्मोमीटर सेस्मोमीटर को थ्री यूज बे ना सेटा होची मेजरिंग अर्थक्वेक इंटेंसिटी राइट अर्थक्वेक इंटेंसिटी जो अपन देखते बहुत रिचटर स्केल पढ़ते रिचटर स्केल भी यूज हुए कौन अर्थक्वेक इंटेंसिटी को देखा कौन से सेस्मोमीटर इंस्ट्रूमेंट फॉर मेजरिंग अर्थक्वेक इंटेंसिटी रिचटर स्केल से तो सेस्मोमीटर बोले कहे ये जो सेस्मो सेस्मो अर्थ हो कौन अर्थक्वेक रिलेटेड अर्थक्वेक रिलेटेड टू अर्थ राइट सेस्मो तापर तो आपण समझते हैं जे स्पीडोमीटर स्पीडोमीटर को थ्री यूज हुए इंस्ट्रूमेंट मेजरिंग वेलोसिटी वेलोसिटी मेजर करा भाई कौन स्पीडोमीटर यूज करा जाए किंतु जस्ट ता भड़िया नेक्स्ट अछि कौन टैकोमीटर से कौन इंस्ट्रूमेंट फॉर मेजरिंग स्पीड ऑफ रोटेशन जमीती आप फैन सोटा देखी थे लेट से कि फैन होगा कि अन्य व्हीकल्स बाइक्स होगा कार होगा से मैंने कौन गोटे पर्टिकुलर आरपीएम कहुए तापर तर जो पावरटा गोटे रईडरटे पावर फिल कर पार वाइब्रेसन्स किसी गोटे हम रईट से कौन आरपीएम डेट से गोटे नर्माल जो गोटे 125 सीसी बाइक अच्छे तेल कौन पाखापा 3000-4000 आरपीएम पर कौन टे सेकिंग टे हम टे फ्रिक्वेन्सी आपन टे तार देख पारे रईट तो जो आरपीएम मेजर जो करा टैकोमीटर कि नर्माल वेलोसिटी जो मेजर कराए जो आप देखते जो डायल जोटा अच्छे रईट डायल अच्छी जोटा मेजर करते 60 किलोमीटर पर आवर कि 90 किलोमीटर पर आवर से कौन स्पीडोमीटर ऑलराइट तापर कौन वोल्ट मीटर अर्थ कौन मेजरिंग पोटेंशियल डिफरेंस जो पोटेंशियल डिफरेंस आप मेजर करेंगे से वोल्ट मीटर आप जानते वोल्टा कह एसआई यूनिट राइट वोल्ट कह एसआई यूनिट पोटेंशियल डिफरेंस 14 कौन यूडोमीटर यूडोमीटर अर्थ कौन यूडोमीटर इंस्ट्रूमेंट फॉर मेजरिंग रेनफॉल रेनफॉल को मेजर करने कौन यूडोमीटर दरकार रेनफॉल इंटेंसिटी के राइट ओके लास्ट हूँ कौन इंस्ट्रूमेंट फॉर मेजरिंग डिस्टेंसेस डिस्टेंस मीटर करने कौन यूज करूँ ओडोमीटर राइट ओके ये सब जगह गोटे थर देखीदेवे राइट एमीटर होगा गैल्वेनोमीटर होगा बैरोमीटर कैलोरीमीटर क्रोनोमीटर हाइड्रोमीटर ऑप्थाल्मोमीटर पायरोमीटर थर्मोमीटर सेस्मोमीटर स्पीडोमीटर टैकोमीटर वोल्टमीटर आउ यूडोमीटर आउ ओडोमीटर राइट तले एटा सब जगह कौन गोटे नोट्स कर देबे ये जो साइंटिफिक इंस्ट्रूमेंट्स गुड़ाक भी बहुत थर परीक्षा पचाऊँ लास्ट थर को भी देखी ये परीक्षा पाखापी गोटे क्वेश्चन करने पढ़ाला एट प्री हो कि मेन्स हो ये अपने एक्सपेक्ट करेंगे तेरे कौन करेंगे एक नोट्स करदे रेट आ पी डी एफ टा मैं टेलीग्राम पर देदेव जॉइन करके पी डी एफ टा को भी डाउनलोड करेंगे थैंक यू वेरी मच।